ଗୋଟିଏ ନଦୀକୂଳରେ ଜାମୁକୋଳି ଗଛଟିଏ ଥିଲା। ସେଇ ଗଛରେ ମାଙ୍କଡ଼ଟିଏ ରହୁଥିଲା। ଜାମୁକୋଳି ଗଛଟିରେ ସବୁବେଳେ କୋଳି ଭର୍ତ୍ତି ହୋଇ ରହିଥାଏ। ମାଙ୍କଡ଼ଟି ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଇଁ ଜାମୁକୋଳି ଖାଉଥିଲା ଆଉ ଆନନ୍ଦରେ ରହୁଥିଲା। ସେଇ ନଦୀରେ ରହୁଥିଲା କୁମ୍ଭୀରଟିଏ। କୁମ୍ଭୀର ମାଙ୍କଡ଼ ଦୁହେଁ ଭଲ ସାଙ୍ଗ ଥିଲେ। ପ୍ରତିଦିନ ମାଙ୍କଡ଼ଟି କୁମ୍ଭୀରକୁ ପାଚିଲା ଜାମୁକୋଳି ଖାଇବାକୁ ଦେଉଥିଲା। କୁମ୍ଭୀରଟି କିଛି କୋଳି ଖାଉଥିଲା ଆଉ କିଛି ତା ସ୍ତ୍ରୀ ପାଇଁ ନେଇଯାଉଥିଲା। କୁମ୍ଭୀରର ସ୍ତ୍ରୀ ମଧ୍ୟ ସେ ଜାମୁକୋଳି ଖାଇବାକୁ ଭଲ ପାଉଥିଲା। ତେଣୁ ପ୍ରତିଦିନ ସେ ଜାମୁକୋଳି ଖାଇବା ଲୋଭରେ ତାର ସ୍ୱାମୀର ଫେରିବା ବାଟକୁ ଅପେକ୍ଷା କରି ରହୁଥିଲା। ଦିନେ କୁମ୍ଭୀରର ସ୍ତ୍ରୀ ଚିନ୍ତା କଲା, ମାଙ୍କଡ଼ଟି ନିଶ୍ଚୟ ଜାମୁକୋଳି ସବୁଦିନ ଖାଉଥିବ। ଯଦି ଏ ଜାମୁକୋଳି ଏତେ ମିଠା, ତେବେ ମାଙ୍କଡ଼ର କଲିଜା ତା'ଠାରୁ ଅଧିକ ମିଠା ହୋଇଥିବ। ମାଙ୍କଡ଼ର କଲିଜା ମୁଁ ନିଶ୍ଚୟ ଖାଇବି। ତେଣୁ ସେ ଦିନେ ତାର ସ୍ୱାମୀ ମାନେ କୁମ୍ଭୀରକୁ କହିଲା, ମାଙ୍କଡ଼ର କଲିଜା ମୋର ଖାଇବାକୁ ଭାରି ଇଚ୍ଛା ହେଉଛି। କୁମ୍ଭୀର କହିଲା, କ'ଣ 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 ତମେ କ'ଣ କହୁଛ? ମାଙ୍କଡ଼ ମୋର ସାଙ୍ଗ, ମୁଁ କେମିତି ତା ବିଷୟରେ ଏକଥା ଚିନ୍ତା କରିବି? ଏ କଥାରେ କୁମ୍ଭୀରର ସ୍ତ୍ରୀ ରାଗିଗଲା। ସେ କହିଲା, ତମେ ତାହେଲେ ମୋଠାରୁ ତମ ସାଙ୍ଗକୁ ବେଶୀ ଭଲ ପାଉଛ। କୁମ୍ଭୀର କହିଲା, ନା ନା ନା, ସେ କଥା ନୁହଁ, ମୁଁ ତ ମୋ ନିଜଠୁ ତମକୁ ଅଧିକ ଭଲ ପାଏ। କୁମ୍ଭୀର ତା ସ୍ତ୍ରୀକୁ ଯେତେ ବୁଝିବାକୁ ଚେଷ୍ଟା କଲା, କିନ୍ତୁ ସେ ଶୁଣିବା ଅବସ୍ଥାରେ ନଥିଲା। ସେ କହିଲା, ମୋତେ ତମେ ମାଙ୍କଡ଼ର କଲିଜା ଆଣି ଖାଇବାକୁ ନ ଦେବା ପର୍ଯ୍ୟନ୍ତ ମୁଁ ତମ ସହିତ କଥା ହେବିନି। ମାଙ୍କଡ଼ କଲିଜା ନ ପାଇବା ଯାଏ ମୁଁ କିଛି ଖାଇବିନି, ପାଣି ବି ଛୁଇଁବିନି। ଯେତେ ଚେଷ୍ଟା କଲେ ବି କୁମ୍ଭୀର ତା ସ୍ତ୍ରୀକୁ କୌଣସି ପ୍ରକାର ବୁଝାଇ ପାରିଲା ନାହିଁ। ସେ ଭାବିଲା, ମୋତେ ଯେମିତି ହେଲେ ମାଙ୍କଡ଼ କଲିଜା ଆଣିବାକୁ ପଡ଼ିବ। ସେ ପହଁରି ପହଁରି ଯାଇ ଜାମୁକୋଳି ଗଛ ମୂଳରେ ମନ ଦୁଃଖରେ ମାଙ୍କଡ଼କୁ ଅପେକ୍ଷା କରି ରହିଲା। କିଛି ସମୟ ପରେ ମାଙ୍କଡ଼ ଆସିଲା ଆଉ ଗଛରୁ ଜାମୁକୋଳି ତୋଳି କୁମ୍ଭୀର ନିକଟକୁ ଫୋପାଡ଼ିଲା ଆଉ କହିଲା, ସାଙ୍ଗ, ତମର ଆଜି କ'ଣ ହେଇଛି କି ଏମିତି ମୁହଁ ଶୁଖେଇଛ କାହିଁକି? କୁମ୍ଭୀର କିଛି ଉତ୍ତର ଦେଲାନି, ଏମିତିକି ଜାମୁକୋଳି ଆଡ଼କୁ ବି ଚାହିଁଲାନି। ମାଙ୍କଡ଼ ପୁଣି ପଚାରିଲା, କ'ଣ ହେଇଛି, ତମର ଦୁଃଖର କାରଣ ମୋତେ କହୁନ। କୁମ୍ଭୀର ଉତ୍ତର ଦେଲା, ମୋ ସ୍ତ୍ରୀ ମୋତେ ଆଜି ପାଟି କରି କହିଲା, ତମେ ସବୁବେଳେ ତମ ସାଙ୍ଗଠାରୁ ଜାମୁକୋଳି ଘରକୁ ଆଣୁଛ, ମୁଁ ଖାଉଛି, କିନ୍ତୁ ଦିନଟିଏ ତ ତମ ସାଙ୍ଗକୁ ଆମ ଘରକୁ ନିମନ୍ତ୍ରଣ କରିନ। ସେ ମୋତେ ଆଜି ତାଗିଦ କରିଛି, ମୁଁ ଯଦି ତମକୁ ଆଜି ଆମ ଘରକୁ ନ ନେଇଯାଏ ତେବେ ସେ କିଛି ଖାଇବନି କି ପାଟିରେ ପାଣି ଟୋପେ ବି ଦେବନି। ମାଙ୍କଡ଼ କହିଲା, ମୁଁ ତ ତମ ଘରକୁ ଯିବା ସମ୍ଭବ ନୁହଁ, ତମେ ପାଣି ଭିତରେ ରହୁଛ, ମୁଁ ଭୂମି ଉପରେ ରହୁଛି, ମୁଁ ତ ପହଁରି ଜାଣିନି। କୁମ୍ଭୀର କହିଲା, ଏଇ ନଈ ମଝିରେ ଗୋଟେ ଦୀପ ଅଛି, ଆମେ ସେଇଠି ରହୁଛୁ, ତୁମେ ଯଦି ମୋ ପିଠିରେ ବସିବ ମୁଁ ପହଁରି ପହଁରି ତମକୁ ସେ ଦୀପ ଯାଇ ନେଇଯିବି। ମାଙ୍କଡ଼ ଏକଥା ଶୁଣି ଖୁସି ହେଇଗଲା। ସେ ଭାବିଲା, ମୋ ସାଙ୍ଗ ପିଠିରେ ବସି ନଈ ମଝିରେ ଗଲେ ମୋତେ ଭାରି ମଜା ଲାଗିବ। ମାଙ୍କଡ଼ ତେଣୁ କହିଲା, ଠିକ୍ ଅଛି, ଚାଲ ଏବେ ଯିବା। ତାପରେ ମାଙ୍କଡ଼ ଗଛରୁ ଡେଇଁ ପଡ଼ି କୁମ୍ଭୀର ପିଠିରେ ବସିଲା ଆଉ କୁମ୍ଭୀର ଖୁବ୍ ଜୋରରେ ପହଁରିବା ଆରମ୍ଭ କରିଦେଲା। ମଛି ନଈରେ ପହଞ୍ଚିବା ପରେ କୁମ୍ଭୀର ଭାବିଲା, ଏବେ ମୁଁ ମାଙ୍କଡ଼କୁ ସବୁ ସତ କଥା କହିଦେଲେ କିଛି ଅସୁବିଧା ନାହିଁ। ଏଇଆ ଭାବି କୁମ୍ଭୀର କହିଲା, ମାଙ୍କଡ଼ ଭାଇ, ଶେଷ ଥର ପାଇଁ ଠାକୁରଙ୍କୁ ଡାକ। ମାଙ୍କଡ଼ ଏକଥା ଶୁଣି ଚମକି ପଡ଼ି କହିଲା, ସାଙ୍ଗ, ହୋ ସାଙ୍ଗ, ଏମିତି କାହିଁକି କହୁଛ? ମାଙ୍କଡ଼ କଥା ଶୁଣି କୁମ୍ଭୀର ଉତ୍ତର ଦେଲା, ମୋ ସ୍ତ୍ରୀ ତମ କଲିଜା ଖାଇବାକୁ ଚାହିଁ ବସିଛି, ସେଇଥିପାଇଁ ମୁଁ ତମକୁ ଘରକୁ ନେଇକି ଯାଉଛି। ମାଙ୍କଡ଼ ଏକଥା ଶୁଣି ଭୟ ପାଇଗଲା ଆଉ ଭାବିଲା, କୁମ୍ଭୀର ପିଠିରୁ ଡେଇଁ ପଡ଼ିବ, କିନ୍ତୁ କୁଆଡ଼େ ଯିବ, ଚାରିଆଡ଼େ ତ ପାଣି। ସାଙ୍ଗେ ସାଙ୍ଗେ ତା ମନରେ ଗୋଟେ ବୁଦ୍ଧି ଆସିଲା। ସେ କୁମ୍ଭୀରକୁ କହିଲା, ହୋ ସାଙ୍ଗ, ତମ ସ୍ତ୍ରୀ ଯଦି ମୋ କଲିଜା ଖାଇବାକୁ ଇଚ୍ଛା କରିଛନ୍ତି, ଏକଥା ତମେ ମୋତେ ଆଗରୁ କହିଲନି କାହିଁକି? କୁମ୍ଭୀର କହିଲା, କାହିଁକି, କ'ଣ ହେଲା କି ସାଙ୍ଗ? ମାଙ୍କଡ଼ କହିଲା, ମୁଁ ତ ମୋ କଲିଜାକୁ ଜାମୁ ଗଛ କୋରଡ଼ରେ ଲୁଚେଇ ରଖିଛି, ତମେ ମୋତେ ଆଗରୁ ଏକଥା କହିଥିଲେ ସିନା ମୁଁ ମୋ କଲିଜାକୁ ସାଙ୍ଗରେ ନେଇକି ଆସିଥାନ୍ତି। ଚାଲ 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 ଚାଲ, ମୋତେ ନେଇକିରି ପୁଣି ଗଛ ପାଖକୁ ଚାଲ। ମାଙ୍କଡ଼ କଥା ଶୁଣି କୁମ୍ଭୀର ଆଉ ଡେରି ନକରି ଯେତେ ଜୋର ସମ୍ଭବ ଜାମୁକୋଳି ଗଛ ଆଡ଼କୁ ପହଁରିବାକୁ ଲାଗିଲା। ସେମାନେ ଯେମିତି ନଦୀ କୂଳରେ ପହଞ୍ଚିଛନ୍ତି,
ମାଙ୍କଡ଼ କୁମ୍ଭୀର ପିଠରୁ ଡେଇଁ ପଡ଼ି ଜାମୁକୋଳି ଗଛରେ ଚଢ଼ିଗଲା। ଆରାମରେ ଯାଇ ଗଛ ଉପରେ ବସିଲା। କିଛି ସମୟ ପରେ ମାଙ୍କଡ଼ ନ ଫେରିବାରୁ କୁମ୍ଭୀର ପଚାରିଲା, ହୟୋ ସାଙ୍ଗ, ତମ କଲିଜା ପାଇଲ କି? ଶୀଘ୍ର ଆସ, ଆମର ଡେରି ହେଇଯାଉଛି। ମାଙ୍କଡ଼ ଉତ୍ତର ଦେଲା, ଆରେ ବୋକା, ତୁ ଏତିକି ଜାଣିନୁ, କଲିଜା କ'ଣ ଅନ୍ୟ କେଉଁଠି ଥାଏ? କଲିଜା ସବୁବେଳେ ଦେହ ଭିତରେ ଥାଏ। ମାଙ୍କଡ଼ର ଏକଥା ଶୁଣି କୁମ୍ଭୀର ତା ଭୁଲ ବୁଝିପାରି ସେଇଠି ମନ ଦୁଃଖରେ ପଡ଼ି ରହିଲା। ମାଙ୍କଡ଼ ଯେତେ ଜାମୁକୋଳି ତା ଉପରକୁ ଫୋପାଡ଼ିଲେ ବି ଆଉ ମୁଁ ଉଠେଇଲା ନାହିଁ କି କିଛି ଖାଇଲା ନାହିଁ। ଉପସ୍ଥିତ ବୁଦ୍ଧି ଯୋଗୁଁ ମାଙ୍କଡ଼ ତା ଜୀବନକୁ ବଞ୍ଚେଇ ରଖିପାରିଲା।